ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ। ଏସବୁ ହେଉଛି ସେହି ଦୁଷ୍ଟ ଏବଂ ଦରିଦ୍ର ଲୋକମାନଙ୍କର ଚିତ୍ର, ଯେଉଁମାନଙ୍କ ପାଇଁ ଗୋଟେ ଓଳିର ଖାଦ୍ୟ ମଧ୍ୟ ଭାଗ୍ୟର ନଥାଏ। ସେମାନେ ମଧ୍ୟ ଭଗବାନଙ୍କର ସୃଷ୍ଟି, ଆମର ରକ୍ତ ସମ୍ପର୍କର ନହେଲେ କ'ଣ ହେଲା, ପରମାତ୍ମାଙ୍କର ତ ଅଂଶ, ତେଣୁ ଆମର ଭାଇ ଓ ଭଉଣୀ ପରି। ତେଣୁ ବର୍ତ୍ତମାନ ଭାବିବା କଥା, ଜଣେ ଲୋକ ତାର ଖର୍ଚ୍ଚରୁ ଯଦି କିଛି ଦିଏ, ଯେପରିକି ଜଣେ ଲୋକ ମଟନ ଖାଉଛି, ତେବେ ତାର ମାସର ମଟନ ଖର୍ଚ୍ଚରୁ ଯଦି ଥରେ ଗୋଟିଏ ମଟନ ଖର୍ଚ୍ଚର ପଇସାକୁ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରେ, ତେବେ ଜଣେ ଗରିବ ଲୋକ ତାର ମାସ ସାରାର ତେଲ ଲୁଣ ଖର୍ଚ୍ଚ ପାଇପାରି ସୁରୁଖୁରୁରେ ଚଳିପାରିବ। ଏବଂ ଜଣେ ଲୋକ ଯଦି ମଦ ବା ଗୁଟକା ଖାଉଛି, ତେବେ ମାସକର ଗୁଟକା ଖର୍ଚ୍ଚ ହେଉ ବା ମଦ ଖର୍ଚ୍ଚ ଜଣେ ଗରିବ ଲୋକ ପାଇଁ ଖର୍ଚ୍ଚ କରିବା ଫଳରେ ଗରିବ ଲୋକଟି ପେଟ ପୋଷିପାରିବ। ଏବଂ ଗୁଟକା ଖର୍ଚ୍ଚ ବା ମଦ ଖର୍ଚ୍ଚ ଯଦି ସେ ଅନ୍ୟ ଗରିବ ଲୋକ ପାଇଁ ଖର୍ଚ୍ଚ କରିଦିଏ, ତେବେ ତାର ପରିବାର ଚଳିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଜୀବନରେ ସବୁଠାରୁ ମହତ କାମ ହେଉଛି ଅନ୍ନଦାନ। ତେଣୁ ବଞ୍ଚିଥିବା ବେଳେ ଅନ୍ୟମାନଙ୍କୁ, ଯେପରିକି ମଣିଷ ହୁଅନ୍ତୁ ବା ପଶୁପକ୍ଷୀଙ୍କୁ, ଯଦି ଖାଇବାକୁ ଜଣେ ଲୋକ ଦେଇଦିଏ, ତେବେ ତାର ଜୀବନ ଧନ୍ୟ ହୋଇଯାଏ। ଆମେ ପଇସା କେତେ ବାଜେ ଖର୍ଚ୍ଚରେ ଖର୍ଚ୍ଚ କରୁଛୁ, ତାକୁ ଯଦି ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରୁ, ତେବେ ଅତି କମ୍ରେ ପରମାତ୍ମା ତ ସନ୍ତୁଷ୍ଟ ହୋଇପାରିବେ। ଏବଂ ଅନ୍ନଦାନ ଦେଇଥିବା ଲୋକଟି ମୃତ୍ୟୁ ପରେ ପରମଧାମ ଲାଭ କରିପାରିବ ଏବଂ ପରମାତ୍ମାଙ୍କର ମଧ୍ୟ ନିକଟତର ହୋଇପାରିବ।